ଜୟ ମାନେ ଆମ ଅଫିସ୍ ଆଗରେ ଗୋଟେ କୁକୁରଟେ ପଡ଼ିଥିଲା। ତା ଦେହରେ ବହୁତ ବଡ଼ ଘା ହେଇଥିଲା। ଏବେ ଆମେ କ'ଣ କଲୁ ନା ଗୋଟେ ଫାଷ୍ଟ ଗୋଟେ ନେଟ୍ରୁ ଗୋଟେ ନମ୍ବର ସର୍ଚ୍ଚ କରି ପାଇଲୁ। ଆମେ ତ ଜାଣିନଥିଲୁ ଏ ବିଷୟରେ, ଖାଲି ଶୁଣିଥିଲୁ ଯା ଗୋଟେ ନେଟ୍ରେ ସର୍ଚ୍ଚ କରି ପାଇଲୁ ଯେ କୁକୁରମାନଙ୍କୁ ଯଦି ଆଘାତ ଲାଗିଥିବ କି ଘା ହେଇଥିବ ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ। ଅନଲାଇନ୍ ମାଧ୍ୟମରେ ଆସିବେ, ଡକ୍ଟର ଆସିବେ ଏବଂ ଆମ୍ବୁଲାନ୍ସ ବି ଆସିବ। ଯେମିତି ଆମେ ମଣିଷମାନଙ୍କର ଅସୁବିଧା ହେଲେ ଆମେ କଲ୍ କଲେ ଆମ୍ବୁଲାନ୍ସ ଆସେ ଆମକୁ ନେଇକି ଯାଏ ମେଡ଼ିକାଲ, ସେମିତି ତାଙ୍କର ବି ଆମ୍ବୁଲାନ୍ସ ଅଛି। ଆମର ଆମ୍ବୁଲାନ୍ସ ନମ୍ବରଟି ମଣିଷମାନଙ୍କୁ ଆମ୍ବୁଲାନ୍ସ ନମ୍ବରଟି ନିଏ କ'ଣ 108 ନହେଲେ ଯାହା ବି ଅଛି ସବୁ ସେମାନେ ନିଅନ୍ତି, କିନ୍ତୁ ଆଙ୍କର 1962 1962 ଆମ୍ବୁଲାନ୍ସ ନମ୍ବରଟି କଲ୍ କରିବେ ଏବଂ କମ୍ପ୍ଲେନ୍ ମାନେ କମ୍ପ୍ଲେନ୍ ଦେବେ। କମ୍ପ୍ଲେନ୍ ଦେଲା ପରେ କେଉଁ ଜାଗା କେମିତି କ'ଣ ଦେଲା ପରେ ସେ ଆସିବେ। ଦେଖନ୍ତୁ କେମିତିଆ ଗାଡ଼ି ଆଣିଛି, ଏଇ ଗାଡ଼ି ଭିତରେ ସବୁ କିଛି ଅଛି। ମାନେ ଯେମିତି ତାଙ୍କର ମେଡ଼ିସିନ୍, ଫାଷ୍ଟ ଏଡ଼୍ ବକ୍ସ, ଯାହା ବି ଇଞ୍ଜେକ୍ସନ୍ ବି ଗୋଟେ କୁକୁରକୁ ଯାହା ଆବଶ୍ୟକ ଥିବ ତାକୁ କେମିତି ଦେବେ। ଦେଖନ୍ତୁ ଏ କୁକୁରର ଅବସ୍ଥା କ'ଣ ହେଇଛି, ସେ ତାକୁ କାମୁଡ଼ା କାମୁଡ଼ି ହେଇକି ଏମିତି ହେଇଛି। ଡକ୍ଟର କହିବା କଥା ଯେ ତାଙ୍କର ବର୍ତ୍ତମାନ ଏଇଟା ସିଜିନ୍ ଚାଲିଛି, ମିଟ୍ ସିଜିନ୍, ସେଥିପାଇଁ ସବୁ କାମୁଡ଼ା କାମୁଡ଼ି ହେଇଯାଆନ୍ତି। କାମୁଡ଼ି କାମୁଡ଼ି ହେବା ପରେ ଏଇ ଅବସ୍ଥା ସବୁ ହେଇଛି। ଆଉ ସେ ଭଲସେ ପୁରା ଯେମିତି ଟ୍ରିଟମେଣ୍ଟ କରନ୍ତି। ଦେଖନ୍ତୁ ଏ ଭାଇ ଜଣିକ ପୁରା ସିଜର କଇଁଚି ଧରିକି ପୁରା ସେ ଜାଗାରେ ଆଡ଼େଇକି ଇଞ୍ଜେକ୍ସନ୍ ପାଣି ଦେଉଛନ୍ତି, ଯେଉଁଟାକି ପୋକ ଗୁଡ଼ାକ ସେଇଠି ହେଇଯାଇଛନ୍ତି, ଛୋଟ ଛୋଟ ପୋକ ହେଇଛନ୍ତି, ସେ ପୋକକୁ ବାହାର କରିବେ। ଆମକୁ ତ ଦେଖିକି ଅବାଗିଆ ଲାଗୁଛି, ସେ ଭାଇମାନେ କାମ କରୁଛନ୍ତି, ବହୁତ ଧନ୍ୟବାଦ ସେ ଭାଇମାନଙ୍କୁ। ତା ମୁହଁକୁ ବାନ୍ଧିକି ତାକୁ ସେ ଜାଗାରେ ଯେଉଁଠି ଘା ହେଇଛି ସେ ଜାଗାରେ ପୋକ ଯେହେତୁ ହେଇଛନ୍ତି ଗୋଟେ ତାଙ୍କର କ'ଣ ମେଡ଼ିସିନ ପକେଇଲେ ସେ ପୋକରା ମରିଯିବେ। ତା ସହିତ ଦେଖନ୍ତୁ ସେ ଯେଉଁ ତାଙ୍କର ମାନେ କୁକୁରଟା କାମୁଡ଼ିବନି ବୋଲି ତା ବେକକୁ ଧରିବା ପାଇଁ ସେ ଗୋଟେ ସିଷ୍ଟମ୍ ଅଛି, ସେଟା ଲକ୍ ସିଷ୍ଟମ୍, କେମିତି ତାର ଅଛି ଭିଡ଼ି ଦେଲେ ଲାଖିକି ତା ବେକ ରହିଯାଇଛି ବର୍ତ୍ତମାନ, ସେ ହଲି ପାରୁନି ଏବଂ ତା ମୁହଁକୁ ଏବେ ବାନ୍ଧିଦେଲେ। ତାପରେ ତାର ଟ୍ରିଟମେଣ୍ଟ କରିବେ ବର୍ତ୍ତମାନ। ଦେଖନ୍ତୁ କେମିତି କରୁଛନ୍ତି। ଭାରି ଅସୁବିଧା, ମାନେ ବହୁତ କଷ୍ଟ। ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆହେଉଛି, ତାକୁ 3ଟା ଇଞ୍ଜେକ୍ସନ୍ ଦିଆହେଲା। ଆଉ ପୋକ ହେଇଯାଇଛନ୍ତି ବୋଲି ବି ଡକ୍ଟର କହୁଛନ୍ତି। ଏବଂ ଆପଣମାନେ ଯଦି ଆପଣଙ୍କ ନିୟରେଷ୍ଟ କେଉଁଠି ବି ଆପଣ ଦେଖନ୍ତି ଏମିତି ପଶୁ କି ସେମାନେ ତ କହିପାରିବେନି ନା, ତାଙ୍କୁ ଏମିତି ସାହାଯ୍ୟ କରିବା ପାଇଁ ନିହାତି ଆପଣ ଏଇ ନମ୍ବରଟି ଡାଏଲ୍ କରିକି ଡାକନ୍ତୁ 1962। ଡାକିଲେ ସେ ତୁରନ୍ତ ଆସିବେ। ଆପଣ ଏରିଆ କୋଡ଼୍ ଦେବେ କି ଆପଣ ଏରିଆ ଲୋକେସନ୍ ଦେବେ, ସେ ଏରିଆର ଡକ୍ଟରମାନେ ଆସି ଦେଖିବେ ଏବଂ ଚିକିତ୍ସା